ନମସ୍କାର ଜୟ ଜଗନ୍ନାଥ ଗୁଡ୍ ମର୍ଣ୍ଣିଂ ଆଜି ଗୋଟେ ନୂଆ ଲୋକକୁ ଦେଖେଇବି ଏଇ ଛୁଆଟି କିଏ ଜଣ ଏଇ ଛୁଆଟି କିଏ ଆଦ୍ଭିକା ଇଏ କିଏ ଆମର ଯୋଉ ଅଛି ଆମର ଜଡ଼ନ ମାନେ ଆମର ମୋ ଯୋଉ ଭାଇ ସାନ ଭାଇ ଯୋଉ ଟୁନା ତ ତାର ଗୋଟେ ଝିଅ ହେଇଛି ବହୁତ ଦିନ ହେଲାଣି ହେଇଥିଲା ମୁଁ ଦେଖିନଥିଲି ତ ସେମାନେ ସବୁ ଆସିଛନ୍ତି ମୁଁ ବେତଟା ଆଜି ଆସିଛି ତ ଇଏ ଆମ ଜଡ଼ନ ଜଡ଼ନର ଭଉଣୀ କ'ଣ ତ ନା ଆଦ୍ଭିକା ତ ଏ ଦେଖନ୍ତୁ ଏଇ ଆମ ଛୁଆ ପାଞ୍ଚ ମାସ ହେଇଗଲାଣି ଇଏ ହେଇଥିଲା ଆମର ଚାରି ମାସ ନା ଇଏ ହେଇଥିଲା ଆମର ଜାନୁଆରୀ 26 ସରସ୍ୱତୀ ପୂଜା ଦିନ ହେଇଥିଲା ଖାଇବା ପାଇଁ ସୁଯୋଗ ପାଇନଥିଲି ତ ମୁଁ ଆଜି ଆସିଥିଲି ଆମେ ଯାଉଛୁ ଏଇ ଯୋଉ ରାତିରେ ଆସି ପହଞ୍ଚିଲି କାହିଁକି ନା ମୋ ଆଇ ଯେ ସିଏ ଚାଲିଯାଇଛନ୍ତି ତାଙ୍କ ଆଜି 10 ଦିନ ତ ଆମେ ଆସିକି ପହଞ୍ଚିଲୁ ଏବେ ଆମେ ଯିବୁ ଆମ ମୋ ମାମୁଁ ଘରକୁ ଯିବୁ ତ ଜଡ଼ନ ବି ଯିବ ଆଉ ଜଡ଼ନ ଭଉଣୀ ବି ଯିବ ଆଉ ଆମେ ସବୁ ଯିବା ଚାଲନ୍ତୁ ଯିବା ଆଜି ନୂଆ ଜାଗା ନୂଆ ଲୋକ ଆଉ ଇଏ ନୂଆ କେମିତି ଲାଗୁଛି କହିବେ ଆମର ଇଏ କୁନି ବେବିଟା ଟିକେ ସୁକୁଟି ହେଇଛି ଆମର ତ ଏବେ ଆମେ ଚାଲିଲୁ ମାମୁଁ ଘରକୁ ଏଠି ଆମର ମୋର ଭାଉଜ ରାଣୀ ତାଙ୍କ ପୁତ୍ର ତାଙ୍କ ପୁତ୍ରୀ ବସିଛନ୍ତି ମା ତାର ଆଗେ ପଳିଛି ବାପା ମୁଁ ଆଉ ତୁ ଯାଉଛୁ ସେପଟୁ ଟୁନା ତାର ଏବେ ଅନୁଗୁଳ ବାହାରିଲା ତା ତ ସବୁ କ'ଣ ଲେଟ୍ ସେ ଆସିକି ପହଞ୍ଚିବ ଆଉ ଆମ ସାଙ୍ଗରେ ପିସା ଆମେ ଆସିକି ଏବେ ପହଞ୍ଚି ଗଲୁ ମାମୁଁ ଘର ହବ କଣ ନଣ୍ଡା ହବ ଆଜି ଇଏ ଆମର ହଉଛି ମୋ ଭଉଣୀର ଝିଅ ତ ନା କହନ୍ତି ଖୁସି ବା ଖୁସି ତା ଖୁସିରେ ଅଛୁ ଇଏ ଆମ ପ୍ରଜ୍ଞା ମ୍ୟାଡମ କେମିତି ପାଇଁ ମ୍ୟାଡମ ଅଛନ୍ତି ଇଏ ମୋ ମାମୁଁର ପୁଅ ସାନ ଆମର ପୁଅ କାଳିଆ କାଳିଆ କାଇଁ ହଉଛୁ ସାନ ଆମର ପୁଅ ଆମକୁ ଜୁଆର ହବ ନା ଯାଉଛନ୍ତି ନା ମା କାନ୍ତି ଗାଧେଇକି ମରା ହବ ନା ଅଗାଧା ମରା ହବ ସବୁ ମାଇଁ ମୁଁ ନା କାହିଁକି ତୁମେ କାମ ସରିନି କି ସରିନି ତମ କିଛି ନଣ୍ଡା ପେଲ ବା ମୁଣ୍ଡ ରକ୍ତ ହସି ମୁଣ୍ଡ ସବୁ କାହିଁ କହନି କି ବାଜିଲା ହଲେ ଦେବ ନା କଣ ଏଇଠି ଆମ ଜଡ଼ା ହଉଛି ନଣ୍ଡା ଜଡ଼ନ ଜଡ଼ନ ଦେଖ ଏଇ ଗଢିଆଟା ଥିଲା ଆମ ଗଢିଆ ପାଣି ଶୁଖି ଏଇ ପାଣି ଶୁଖି ପାଣି ଦିନେ ଭଲ ଥିଲା ନା ଏ ପାଣି ଶୁଖି ପାଣି ଦିନେ ଭଲ ଥିଲା ତୋର ତୁ କଣ ହେଇନୁ ମୁନାକୁ ମିସ୍ କରୁଥିବୁ ତୋର ମାମୁଁ କଣ ହଉଛି ଆଜି 10 ଦିନ ନା ଏକ ଦିନ ଆଉ ଭୁଲିଛୁ ତମେ ଆଉ
আর এঙ্করিং বহুত বড়িয়া করে মেলোডি যেত হব যৌটি বি হব তাকো ইমিডিয়েট কন্টাক্ট করিও সে তম বুঝি দেবে আচ্ছা ধন্যবাদ মামু বহুত ধন্যবাদ আও তো রিমা তো আইবে সে কইবু কি আই কোন কইবি আই যেত আসছে মতে পচারি খাইতু না খায়কু দেলে তো মিনতি পাও না তো মিনতি পাও না কোন কই তো মিনতি পাও না তো না কোন কি রে টুননা গাই আজা আজা লো কোন কছলো যা মূল মিনতি ঝিও বা হেইছি মু হ্যাঁ হ্যাঁ ছুয়া আছি মর হ্যাঁ ইয়ে হচ্ছে মো মামুঙ্কর বড় ঝিও তাঙ্কর বড় ঝিঙ্কর তাঙ্কর নাতি ইয়ে আসছি বাইবদর এবে আসছি পৌঁছিলা দীপা কেমতি অছু দীপা তো জাজমাকু মিস করছু না ইয়ে বহুত ভাল পাইলা যা যেহেতু বড় না শুনি ছিঙ্ক পাইলা এই লো মাল শিখা ম্যাডাম মাস নেবা গুড়িয়ে ইয়ে আম শিখা নানি ইয়ে বি আসছন্তি তো জাজমাকু মিস করছু না কোন তো জাজমা কুয়ে সবলে কইব নাতুনি মো হৃদয়ের বাণী ইয়ে হচ্ছে মর একমাত্র মো মাউসীর ঝিও সুমতি সি তো এইটি রহিকি বড়িছি তো এই বড়ি নি এইটি রহিনু তো এইটি তো আইকি কেতে মিস করছু কো আই তো জানি রখছিলাই তোতে কেতে মিস করছু হ্যাঁ না যাহ যাই পাখ নিয়ে আসলে তো রক্ষা তো দিয়ে রক্ষা আগে আউ না তু তো তার নাতি তো ঝিও কিন্তু চলে না আমার যে কাম কাজ হুয়ে তোর তোর টাকা না তার মুন্ড গরম হয়েছ না সুমতি কইছ না সুমতি কইছ না সুমতি ফোন করছ না আনন তাকে ଆମର ମଝିଆ ମାଇଙ୍କର ବଡ କାମ ପାଇଛନ୍ତି ମାଇ ଭଲ କାମ ପାଇଛ ଗୋଟେ ହେଲା ଏଇ ଗୋଟେ ମେନ୍ କାମ ନୁହେଁ କି ମାଇ ହଁ ଶାଶୁ କାମ ଶାଶୁଙ୍କୁ କେତେ ମିସ୍ କରୁ ମାଇ ମାଇ ଶାଶୁଙ୍କୁ କେତେ ମିସ୍ କରୁଛ ହଁ ଟିକେ ଜୋର କୁହ ହଁ ତ ଇଏ ମୋ ମଝିଆ ମାଇଁ ତାଙ୍କୁ ଦାୟିତ୍ୱ ଦେଇ ତାଙ୍କୁ ଲୁଗା ବଣ୍ଟନ ପାଇଁ ତାଙ୍କୁ ଦାୟିତ୍ୱ ଦେଇ ତାଙ୍କୁ ଦିଆହେଇଛି ମାରିଲୁ ଅଜାଙ୍କର ମାରିଲନି ଚାଲିଛି ଜୋରସୋର ଖିଆ ଦିଆ ଭଲ ହେଇଛି ନା ଖାଇବାଟା ଭଲ ହେଇଛି କଣ ଖାଉଛ ଚୁଡ଼ା ହବ ସୁଜି ଉପମା ସୁଜି ଉପମା ତ তু ঘর লোক তো আগে খাইলি মানে পাপন রকম না বুঝি কি নব মা ভালো জিনিস বাপা মানে বোনা বুঝি খাইলে কিন্তু বাপা পুরী খাই দেওয়া বুঝলে না পুরী বাপা খাই পুরী এবার নিয়ে থাকে নাই বাপা মানা কলে জড়ান জড়ান ଟୁନା ଏବେ ଆସିକି ପହଞ୍ଚିଗଲା ନଣ୍ଡା ହେଇଗଲୁ ବାବୁ ହଁ ପୁରା କାଳିଆ କାଳିଆ ହଉଛୁ ନେଇକି তু যে বড় ভণজা একমাত্র ভণজা না তু নাচবে নড়ান খা রে
ତୁମେ ଖାଇଦେଲୁ ନା କଣ ଜଲ୍ଦି ଶୋଇବୁ ଭଲ ହେଇଛି ଖାଇବା ନା ବର୍ଷା ହେତୁ ଆମ ଲାଇନ ନାହିଁ ଆବାସ ଆତ୍ମକ୍ଲ ଖାଉଛନ୍ତି ଆରାମସେ ଖା ପେଟେ ଖାଇଦେ ହେଲା ଆମ ଆଈଟା ବୁଝୁ ମାନେ ଖାଇଲା ବାଲା ଦେଲା ଲୋକ ତ ଭଲ ଖାଇବା ହେଇଛି ପୋଟଳ ଆଳୁ ମସଲା ହେଇଛି ଏଠି ଆମ୍ବ ଚଟଣି ଖଟା ହେଇଛି ପୁଇ ବୋଇତାଳୁ ପେଟେ ଖାଇଦେ ହେଲା ତମେ ଖାଇ ଯାଉନ ଯା ତୁ ଖାଇଦେ ହେଲା ନମସ୍କାର ଜୟ ଜଗନ୍ନାଥ ଗୁଡ୍ ମର୍ଣ୍ଣିଂ ଆଜି ହେଉଛି 11 ଦିନ ତ କାଲି ସବୁ ବହୁତ ଟାର୍ଚ ହେଉଥିଲେ ତ ଆଜି 11 ଦିନର ଦେଖିବା କ'ଣ କ'ଣ ସବୁ ହେଉଛି ତମର କଣ ଲୋକ କାହାନ୍ତି କଣ ଲୋକ କାହାନ୍ତି ଆମ ଆସିନାହାନ୍ତି ପରା କେତେବେଳେ ଆସିବେ ହଁ ଗାଧି ହେଲୁଣି ତୁ ଖା ଇଏ ହଉଛି ଗାଧି ହେଲୁ ନା ତୁ ଇଏ ଆମର ଜଣେ ଆଉ ଗୋଟେ ମୋ ମାମୁଙ୍କ ଝିଅ ଭଉଣୀ ହାଇ କହ ଭଲି କହ ତ କେତେଟା ଝିଅ କେତେଟା ଝିଅ କେତେଟା ପୁଅ ଦର ଗୋଟିଏ ପୁଅ ଅନଲି ତା ଚୁଟି ଦେଖିବେ ନା ଓ ତା ଚୁଟି ମୋତେ ଲୋଭ ହୁଏ ତା ଚୁଟି ଭୁଲ ତା ଚୁଟି ଦେଖିବ ଟିକେ ତା ଚୁଟିରେ ଗୋଟେ ବେଣି କରେ ସେ ଗୋଟେ ଓଫ କେତେ ଚୁଟିଲ ତୁ କଣ ଚୁଟି ମାରୁଥିଲ ଚୁଟିର ସେମ୍ପୁ କି ସେମ୍ପୁ ୟୁଜ୍ କରୁଛୁ କଣ ଟିକେ ଜୋର କୌଣସି ତେଲ ତେଲ ମାମୁଁ ରେଡି ନା ହଁ ଦେଖି ଆଈକି କେତେ ମିସ୍ ମାମୁଁ କରୁଛ ଆଈ ଚାହୁଁ ଚାହୁଁ ଆଜି ମାମୁଁ 11 ଦିନ ହେଇଗଲାଣି କେତେ ଆଈ ବିଷୟ କଣ କହିବ କୁହ ଟିକେ ଆଈ ପାଇଁ ତ ଆକ୍ରମଣ ଧରୁଛୁ ନା ଆଉ କଣ କରାଯିବ ହେଲା କି ଅସମରେ ଆଉ ଛାଡ଼ିକି ପଳେଇଗଲା ଆମେ ବହୁତ ଦୁଃଖରେ ଅଛୁ ଦୁଃଖରେ ହଁ ତାର ବିଚ୍ଛେଦ କଷ୍ଟ କେବେ ସହି ହବନି ଆଉ ତାର ଯୋଉ ତ୍ୟାଗ ତାର ଯୋଉ ପ୍ରକାର ଉତ୍ସର୍ଗତା ଆମ ପାଇଁ ଫ୍ୟାମିଲି ପାଇଁ ତାକୁ ଜୀବନସାରା ଭୁଲି ହବ ନା ଆମେ ବହୁତ କଷ୍ଟ ତାକୁ ଛାଡ଼ିଛୁ ଆଚ୍ଛା ଆଉ କଣ କରିବା ତାକୁ ଆମେ ଦୁଃଖ ଦୁଃଖରେ ବିଦାୟ ଦଉଛୁ ଆଉ କଣ କରିବା ଯାଇଛି ଭଲ ବୟସ ହେଇଥିଲା କଷ୍ଟ ପାଉଥିଲା ଭଲ ହେଇଛି ଯାହା ହଉ ସେ ତ ଭଲରେ ଅଛି ଆଉ ତା କଲ୍ୟାଣ ଆମ ଘର ପ୍ରତି ଅଛି ଆଉ ତାର ଆଶୀର୍ବାଦ ଆମ ସମସ୍ତଙ୍କର ରହୁ ଆଉ ସେ ଯୋଉ ଥାଉ ନା କାହିଁକି ସେ ଯୋଉ ଭଲରେ ଥାଉ ଆଉ ଆମ ଫ୍ୟାମିଲି ପ୍ରତି ଆମ ପରିବାର ପ୍ରତି ତାର ହାତ ସେ ଯଦି ବନ୍ଧୁ ଥାଉ ସେ ଏଠି ମାମୁଁ ବସୁଛନ୍ତି ସବୁ କଥା ଚାଲିଛି ଡିସ୍କସନ୍ ଚାଲିଛି ଆମ ଚାଲିଛି ଏଠି ମଝିଆ ଆମ ବସୁଛନ୍ତି ପୂଜାରେ ବ୍ୟସ୍ତ ଆଜି 11 ଦିନ କାମ ଚାଲିଛି ଏଇଠି ଚାଲିଛି ମେନ୍ କାମ କାର୍ଯ୍ୟ ମାନେ ମେନ୍ ଚାହା ଆଉ ପାନ ପାନ ଆମର ପଡ଼ିଯାଇଛି ଏତିକି ପତ୍ର ଚାଲିଛି ମେନ୍ ଏ ଡିପାର୍ଟମେଣ୍ଟ ଖାଲି ପାନ ଭଙ୍ଗା ଡିପାର୍ଟମେଣ୍ଟ ଭାଙ୍ଗିଦେଲ କାହିଁକି ଖାଇଦେଲ ଭାଙ୍ଗିଦେଲ ହେଲା ଏଇ ଚାଲିଛି ଗୁଆ ପାନ ମାଇଁ ହକା ପୁଅ କେତେ ପାନ ଭାଙ୍ଗି କହିଲ ନା ଚାରିଶହ ସାଧା କଡ଼ା ମିଶି ନା ଖାଲି କଡ଼ା କେତେ କ କେତେ ପାନ ଖାଇଥାନ୍ତୁ ପୁରା କୁହ କୁହ ଛଅଶହ ଆଚ୍ଛା ଏଇ ଚାଲିଛି ଆଉ ହଉଛି ମୋ ମାଇଁ ହେବେ ସେ ମୋ ମାର ଭାଉଜ ମାନେ ମୋ ମାଇଁ ହେବେ ମାଇଁ କେତେ ମାନେ ଭାଙ୍ଗିଲେଣି ତମେ ଛଅଶହ ବାସ ମା ତାର ଡ୍ୟୁଟି ପାଇଯାଇଛି ତା ନାତୁଣୀକି ଧରି ମା ତାର ଡ୍ୟୁଟି ପାଇଯାଇଛି ଆଇ ଆଇ ମାଇଁ ଭଲ ଅଛନ୍ତି ତମେ ଆଉ ବୋଲି ମାଇଁ ମାନେ ଭର୍ତ୍ତି ହେଇଥିବ ଇଏ ମୋ ମାଉସୀ ତୁନେ ଭଲ ଅଛୁ ନା ଏହା ଦିଟା ପୁଅ ଗୋଟେ ପୁଅ ତାର ରେଲୱେ ଚାକିରି କରୁଛି ଆଉ ଗୋଟେ ପୁଅ ପାଠ ପଢୁଛି ଏଇ ତ ଇଏ ହଉଛନ୍ତି ମୋ ବଡ ମାଇଁ ମାନେ ଯେତେ କହିଲେ ଏଙ୍କର ଗୁଣ ମାନେ କିଛି ସରିବନି ହେଲା କି
ମାନେ କୁହନ୍ତି ପ୍ରକୃତ ଶିକ୍ଷା ଜିନିଷ ଅଛି ତାଙ୍କୁ ଶିକ୍ଷା ଜିନିଷ ଅଛି ବହୁତ କିଛି ଶିକ୍ଷା ଅଛି ମୁଁ ଯାହା ଫିଲ୍ କରେ ଆପଣଙ୍କୁ ପ୍ରାଉଡ୍ ଫିଲ୍ କରେ ଯେ ମୁଁ ଏମିତି ବଡ ମାଇଁ ପାଇଛି ମାନେ ଯେମିତି ତାଙ୍କର କାମ ଏମିତି ତାଙ୍କ କାର୍ଯ୍ୟ ବେସିକାଲି ଆସି ହେଇଯିବ ନା ଠିକ ନୁହେଁ ତେଣୁ କରି ମାଇଁ ପାଖକୁ ଯିବା ମାଇଙ୍କର ଅନୁଭୂତି ଟିକେ ନବା ତାଙ୍କ ଶାଶୁ ଉପରେ ହେଲା କି ମୋ ସେଦିନ ମନ ଅଛି ମାଇଁ ଯେ ବାହା ହେଇକି ଆସିଲେ ମୁଁ ତାଙ୍କ ସାଙ୍ଗରେ ଆସିଥିଲି ହେଲା ସେଦିନ ମୋ ମନେ ପଡ଼େ ସବୁବେଳେ ଏଠି ଆସିଲେ ମନେ ପଡ଼େ ମାଇଁ ବାହାର ହେଇଥିଲା ସରିଲା ମାଇଁ ମୁଁ ସାଙ୍ଗ ଆସିଥିଲୁ ମାଇଁ ଆଜି ତାଙ୍କ ଅନୁଭୂତିରେ କହେ ମାଇଁ ଶାଶୁ ଯେ ମଲେ ତୋର ମାନେ ମୋ ଆଇରେ ମୋତେ କେତେ ମିସ୍ କରୁଛ କୁହ ମୁଁ ତ ଭାଷା ପ୍ରକାଶ କରିପାରିବିନି ତାଙ୍କୁ ମୋର କୋଟି କୋଟି ପ୍ରଣାମ ତାଙ୍କ ଆତ୍ମାର ସଦ୍ଗତି ହଉ ସେ ପୁଣି ମୋରି ପାଖରେ ମୋର ଶାଶୁ ହେଇକି ଆସନ୍ତୁ ସାତ ଜନ୍ମ ପର୍ଯ୍ୟନ୍ତ ମୁଁ ତାଙ୍କୁ ଚାହିଁବି ଆଉ ସେ ଶାଶୁ ସଂସାରର ବିରଳ ଆଜିକାଲି ଯୁଗର ପାଠ ପଢୁଆ ଶାଶୁମାନେ ବି ଧାର ମାନିଯିବେ ତାଙ୍କ ପାଖର ତାଙ୍କ ପାଖରେ ବହୁତ ଭଲ ଗୁଣ ଅଛି ମୋତେ ସେ ମା ଭଳିଆ ମୋର ସେ ମା ଭଳିଆ ମୋତେ ବିହେଭ୍ କରନ୍ତି ନ ଖାଇକି ମୋତେ ଖୁଆଇବେ ନ ପିନ୍ଧିକି ମୋତେ ଆଗରୁ ନୂଆ ନୂଆ ଲୁଗାଟାକୁ ପିନ୍ଧେଇବେ ତେଣୁ ତାଙ୍କ କଥା ମୁଁ କହିପାରିବିନି ସଂସାରର ସେ ଶାଶୁ ନାହାନ୍ତି ଶାଶୁ ପଣିଆଟା ତାଙ୍କ ପାଖରୁ ଶିଖିବାର ଅଛି ତାଙ୍କର ଭଲ ଗୋଟେ ଅନୁଭୂତି ମୋର ସେୟାର କରିବେ ମାନେ ପୁରା ଅତି ତମର ଗୋଟେ ମାନେ ପୁରା ସ୍ମରଣୀୟ ସ୍ମୃତି ସେୟାର କର ଗୋଟେ କୁହ ଗୋଟେ ସ୍ମରଣୀୟ ମାନେ ମୋର ତ ପ୍ରତ୍ୟେକ ଦିନ ସ୍ମରଣୀୟ ତାଙ୍କ ଦେହ ଯେତେବେଳେ ଅସୁସ୍ଥ ହେଇଯାଏ ମୁଁ ତାଙ୍କର ବହୁତ ସେବା କରେ ସେ ପୁରା ମୋତେ କହିବ ତୁ ମୋର ମା ଥିଲୁ ଆଉ ମୋତେ ମୋ ଦେହ ବହୁତ ଖରାପ ହେଇଯାଏ ମୁଁ ଟିକେ ଶ୍ୱାସ ନା ଆଉ ଥଣ୍ଡା ଦେହ ଫୁଲିଯାଏ ଥଣ୍ଡାର ପୁରା ନାକ ଛୁଞ୍ଚୁ ସବୁବେଳେ ନିଆଁ କୁହୁଡ଼ା ସେତେବେଳେ କରନ୍ତି ଗାଁରେ କୁହନ୍ତିନି କୁହୁଡ଼ା କରନ୍ତି ଛେଲୁଆର ସେ କୁହୁଡ଼ା କରି ସେ ମୋତେ ଶେଖନ୍ତି ମା ଏତୁଡ଼ି ଚାଉଳଟା ଶେଖିଥିଲେ ଆମେ ଦେଖିଥିଲିନି କିନ୍ତୁ ଏଇଠି ସେ ମୋତେ ଶେଖିକି ସୁସ୍ଥ କରୁଛନ୍ତି କାନ୍ଦନି ତାର ଆଉ ଭଲ ହେଲା ଛୁଟିରେ ବି ମାଇଁ ତ ଜବ୍ କରୁଛନ୍ତି ସ୍କୁଲର ମାଇଁ ଟିଚର ଅଛନ୍ତି ଜାଣିଲା ଭଳିଆ ଛୁଟିରେ ଯାଇଛନ୍ତି ଯେମିତି ତାଙ୍କ ବାର ଦିନ କାମ ସରିଯିବ ପନ୍ଦର ଦିନ କାମ ସରିଯିବ ତାପରେ ମୁଁ ସୁସ୍ଥ ରୁ ସ୍କୁଲ ଯିବି ସ୍କୁଲ ମାଇଁ ଏତେ ହବ ସଞ୍ଜୁ ସଞ୍ଜୁ ହଉଥିବ ହବ ନା ମାଇଁ ମାଟା ନାଟା ମୋର ସେ ସବୁବେଳେ ନିଅନ୍ତି ନାଁ ତ ସେଇ ଦେଇଥିଲା ନା ତମ ନାଁ ତ ସେଇ ଦେଇଥିଲା ନା ସଞ୍ଜୁ ବୋଲି ସଞ୍ଜୁ ନାଁ ମୋତେ ସମସ୍ତେ ଏଠି ଜାଣିଛନ୍ତି ମୋ ନାଁ ସତ୍ୟଭାମା ମିଶ୍ର ବୋଲି ମୁଁ ଅଫିସରୁ ଜାଣିଛି ଆଉ କେହି ଜାଣିନାହାନ୍ତି ସେ ସବୁଆଡେ କହି ଆସନ୍ତି ମୋ ନାଁ ସଞ୍ଜୁ ମୁଁ ସଞ୍ଜୁ ସଞ୍ଜୁ ବୋଲି କିଏ ବୋଲି ଜାଣିଛନ୍ତି ସଂସାର ଯଦି ଥାଏ ତାହେଲେ ମୁଁ ଆଚ୍ଛା ସେ ଜଣେ ମହିଳା ମହିଳା ତାଙ୍କର ଗୁଣ କହିହବନି ସେ ଇନ୍ଦିରା ଗାନ୍ଧୀ ମଦର ଟେରେସା ଆସି ସବୁ ପାଟି ଯେମିତି କାମ ସେମିତି ନା ପାଟିଟା ଟିକେ ତାଙ୍କର ନିଷ୍ଠୁର ହେଲେ ମନଟା ତାଙ୍କର ଅନ୍ତରଟା ପୁରା ପବିତ୍ର ପୁରା ନରମ କହିଲେ ବୋଇଲେ ସରିବନି ତିନିଟା ବୋହୁଙ୍କୁ ସେ ତିନିଟା ଝିଅ ଭଳିଆ ଦେଖନ୍ତି ୟାକୁ ମୁଁ ତା ପାଖରେ ତାକୁ ଏବଂ କେବେ ବି ସିଏ ନୁହେଁ ତାଙ୍କର ଚରିତ୍ର ଭିନ୍ନ ବହୁତ ଧନ୍ୟବାଦ ମାଇଁ ଏତେ କହିଲ ଭଲ କଥା କହିଲ ଯିବେ ମୋ ସାଙ୍ଗରେ ଯିବେ ମୁଁ ଯେତେବେଳେ ମୋ ବାପ ଘରକୁ ଯାଏ ସେଠି ମୁଁ ଯିବି ମୋ ଛୋଟ ଛୁଆ ବି ଘର ରଖିଦେବି ମୁଁ ତାଙ୍କ ସାଙ୍ଗରେ ବସିକି ତିନି ଜଣିଆ ଯାଇ ହବନି ବୋଉ ନା ମୁଁ ମଝିରେ ଖାଲି ଛୋଟ ଛୁଆ ଭଳିଆ ବସିଛି ସେ ବସିକି ଯିବେ ପୁତ୍ର ଆପଣ ନା କଣ ବଡ ବଡ ଦିଅ ହବନି ସାନ କି ବଡ ଦିଅ ତାଙ୍କୁ ଏତେ ଛୋଟ ବଡ କହୁଛି ନା କଣ ନା ଅଛି ବଡ ନା ବଡ ନାହିଁ ବଡ ବଡ ଅଛି ମଧୁର ନା ବାପା ବଡ ନୁହେଁ କୃଷ୍ଣ ବଡ
ଚାଲିଛି ମୁଢି ଆମ କଣ କରୁଛ ଇଏ ହଁ ଚିନି ସାର ମୁଢି ତରକାରୀ ଆମ ସଫା ଚିନି ଆଉ ଆମ ସଫା ଚିନି ମୁଢି ପାଣି ମୁଢି ତରକାରୀ ମୁଢି ଭଲ କାମ ପାଇଛ ଇଏ ସେମ୍ ତ ତରକାରୀ ଏମାର ଫେଭରେଟ୍ ଖାଦ୍ୟ ମୁଢି ଆଉ ଡାଲମା ଆଜି ବହୁତ ଦିନ ପରେ ଖାଉଛେ ପିଆଜ ପିଆଜ ଏଗାର ଦିନ ଆଜି ପିଆଜ ଲଙ୍କାଟା ମହାନ୍ତି ଶିକ୍ଷା ତାର ରହିପାରିଲାନି ସିଏ ଆସିକି ଦେଖିଲା ଏଇନା ମୁଢି ଫୁଡ଼ି ଗୁଳା ହେଇଛି ସିଏ ଆଉ ରହିପାରିଲାନି ନାନୀ ବସି ହଉଛି ସିଏ କେମିତି ନାଗି ଇଏ ବି ଗୋଟେ ନାନିଆ ମୁଣ୍ଡିଆ ଶିକ୍ଷା ରହିପାରିଲାନି ସେ ଆସିକି ନାନୀ ମୁଁ ଆଉ ରହିପାରୁନି ବସିଯିବି ଖାଇବା ପାଇଁ ସିଏ ବି ବସିଗଲା ଖାଇବା ପାଇଁ ଇଏ ଆମର ସାହାଯ୍ୟ କରୁଛି ଆମକୁ ଏଇ ଚାଲିଛି ଆମର ରୋଷେଇର କାର୍ଯ୍ୟକ୍ରମ ରୋଷେଇର ଚାଲିଛି ଏସବୁ ରାତି ପାଇଁ ହଉଛ ନା କଣ ଏ କଣ ବିରି ବରା ହବ ନା କଣ ବିରି ବରା ନା ଦହି ବରା ବିରି ବରା କହୁଛ ହଁ ବିରି ଦହି ହଁ କୋଉଟା କୋଉଟା ଦହି ନା ବିରି ହଁ କୁହ ହଁ ସେଇଆ ଆଉ ଏଠି ପିଆଜ ଆଜି ପିଆଜ ଖାଇ ହବ ନା ଆଜି ଇଏ କଣ ହବ ପଡ଼ିବ କି ସେଥିରେ ଏଇ ଚଟଣି ହବ କି ଏଠି ବୁନ୍ଦି ରେଡି ହେଇଯାଇଛି ଆମର ବୁନ୍ଦିଆ ଜିଲ୍ପି ହ ଜିଲ୍ପି ଜିଲ୍ପି ହ ଆସିଲା ବା ଜିଲ୍ପି ଜିଲ୍ପି ଏଇଟା ଏବେ ପାଇଁ ହେଉଛି ନା ଆଣ ଏ ରାତ୍ରି ରାତ୍ରି ପାଇଁ ହେଉଛି ନା
ତ ଏବେ ଚାଲିଛି ଆମ ବ୍ରାହ୍ମଣ ଭଜନ ବ୍ରାହ୍ମଣ ଭଜନ ଚାଲିଛି ଚମ୍ପାମଣି ଅଗସ୍ତିଙ୍କ ଏକାଦଶ କ୍ରିୟା ଯିବା ଏବେ ଖାଇବା ପାଖକୁ ବାଉ ତୁ କହୁଥିଲୁ ଖାଇବୁନି ତମେ ଖାଲି କଣ ଦହିବରା ଖାଇବନି ମ୍ୟାଡମ ହଁ ବଢିଆ ଭଲ ହେଇଛି ତ ଦୀପା ବାଇ ବାଇ ବିଦାୟ ପୁଣି ଦେଖା ହବ ପୁଣି ନେକ୍ସଟ କାମରେ କାହିଁ ନା
باي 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 باي